ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ପତ୍ନୀ ସହିତ ଶାରୀରିକ ସମ୍ପର୍କ ରଖୁ ରଖୁ ଆପଣଙ୍କର ଧାତୁ ବାହାରି ଯାଉଛି ଆଉ ଆପଣ ସହବାସର ସେହି ଚରମ ସୁଖକୁ ଉପଭୋଗ କରିପାରୁନାହାନ୍ତି, ତେବେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଏଇଭଳି ଯୌନଗତ ସମସ୍ୟାର ନିରାକରଣ ପାଇଁ ଆପଣ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ପ୍ରତ୍ୟେକ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ସେ ଉପାୟକୁ କରିବା ପାଇଁ ଆପଣଙ୍କୁ ଖୁବ୍ କମ୍ କିମ୍ବା ଦରକାର ପଡ଼ିଲେ ଆପଣଙ୍କୁ ଏଥିପାଇଁ ଟଙ୍କାଟିଏ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। ଆପଣ ବିନା କୌଣସି କେମିକାଲ ମିଶା ଔଷଧ ବଦଳରେ ସହଜ ଘରୋଇ ଉପାୟକୁ ପ୍ରୟୋଗ କରି ସହବାସରେ ଆପଣ ସେହି ଚରମ ସୁଖକୁ ଉପଭୋଗ କରିପାରିବେ। ତାହେଲେ ଆସନ୍ତୁ, ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ସେ ଉପାୟଟି ବିଷୟରେ ଜାଣି ରଖିବା। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଉପାୟ କରିବା ପାଇଁ ଆପଣ ସର୍ବପ୍ରଥମେ କିଛି କଇଁଆ ବା ତେନ୍ତୁଳି ମଞ୍ଜି କିଛି ସଂଗ୍ରହ କରିନିଅନ୍ତୁ। ଯଦି ଆପଣଙ୍କ ଘରେ ତେନ୍ତୁଳି ମଞ୍ଜି ନଥାଏ, ତେବେ ଆପଣ ଗୁପଚୁପ୍ ବିକ୍ରି କରୁଥିବା ବ୍ୟକ୍ତି ସହିତ ସମ୍ପର୍କ କରି ମଧ୍ୟ ଏହାକୁ ଆପଣ ଖୁବ୍ ସହଜରେ ପାଇପାରିବେ। ଆପଣ ସେ ବ୍ୟକ୍ତିକୁ 10-20 ଟଙ୍କା ଦେଇଦେଲେ ଦରକାର ପଡ଼ିଲେ ସେ ବ୍ୟକ୍ତି ଖୋଜି ଖୋଜି ମଧ୍ୟ ଆପଣଙ୍କୁ କଇଁଆ ମଞ୍ଜି ଆଣିକି ଦେଇଦେବ। ତେବେ କଇଁଆ ମଞ୍ଜିକୁ ଆପଣ ସଂଗ୍ରହ କରିନେବା ପରେ ସେ ମଞ୍ଜିକୁ ଆପଣ 4ରୁ 5 ଦିନ ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦିଅନ୍ତୁ। ଆଉ ଯେତେବେଳେ 4-5 ଦିନ ପରେ ସେ ମଞ୍ଜି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭିଜିଯିବ, ଆପଣ ସେ ମଞ୍ଜିରୁ ଚୋପାକୁ କାଢ଼ିକି ଅଲଗା କରିଦିଅନ୍ତୁ। କଇଁଆ ମଞ୍ଜିରୁ ଆପଣ ଚୋପା କାଢ଼ି ଅଲଗା କରିଦେବା ପରେ ସେ ମଞ୍ଜିର ଓଜନ ଯେତିକି ରହିବ, ଆପଣ ଠିକ୍ ସେତିକି ଓଜନର କିଛି ପୁରୁଣା ଗୁଡ଼କୁ ଆଣି ସେ ମଞ୍ଜି ସହିତ ଆପଣ ଖୁବ୍ ଭଲ ଭାବରେ ବାଟି ଦିଅନ୍ତୁ। ଆଉ ତାକୁ ଆପଣ ଛୋଟ ଛୋଟ ଚଣା ଆକୃତିର ଗୋଲି ବନେଇକି ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ନିଜ ସ୍ତ୍ରୀ ସହିତ ସମ୍ବନ୍ଧ ବନେଇବାକୁ ଯିବେ, ତା ପୂର୍ବରୁ ଆପଣ ଗୋଟେରୁ ଦୁଇଟା ଗୋଲିକୁ ଖାଇ କିଛି ସମୟ ପରେ ସମ୍ବନ୍ଧ ବନେଇବାକୁ ଯାଆନ୍ତୁ। ତେବେ ପ୍ରଥମେ ଆପଣ ଗୋଟିଏ ଗୋଲିକୁ ଖାଇ ପରୀକ୍ଷା କରନ୍ତୁ। ଯଦି ଗୋଟିଏ ଗୋଲି ଖାଇବା ପରେ ଏହା ଆପଣଙ୍କୁ ସନ୍ତୁଷ୍ଟ କରିନପାରିଲା, ତାପରେ ଯାଇ ଆପଣ ଦୁଇଟି ଗୋଲିକି ଖାଆନ୍ତୁ। ତେବେ ଏ ଗୋଲି ଖାଇବା ପୂର୍ବରୁ ଆପଣ ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ ଯେ ଏ ଔଷଧ ଏତେ ଶକ୍ତିଶାଳୀ ଯେ ଦରକାର ପଡ଼ିଲେ ଏ ଔଷଧକୁ ଖାଇବା ପରେ ଆପଣ ଥକିଗଲେ ମଧ୍ୟ ଆପଣଙ୍କର ଜମା ବି ବାହାରିବନି। ତେଣୁ ଯଦି ଏଭଳି କେବେ ସ୍ଥିତି ଆସେ ଆଉ ଆପଣଙ୍କୁ ଲାଗେ ଯେ ଏବେ ବହୁତ ହୋଇଗଲା, ଏବେ ଆପଣଙ୍କର ବାହାରିବା ନିହାତି ଆବଶ୍ୟକ, ତେବେ ଆପଣ ଗୋଟେ ଲେମ୍ବୁକୁ ଚିପୁଡ଼ି ତାକୁ ପିଇ ଦିଅନ୍ତୁ। ଏହାପରେ ଆପଣଙ୍କର ଶୀଘ୍ର ବାହାରିଯିବ। ତେଣୁ ଯେତେବେଳେ ବି ଆପଣ ଏଇ ଔଷଧକୁ ଖାଇ ସହବାସ କରିବାକୁ ଯିବେ, ଆପଣ ପାଖରେ ଗୋଟେ ଲେମ୍ବୁଟିଏ ନିହାତି ରଖନ୍ତୁ। ଫ୍ରେଣ୍ଡସ୍, ଏ ଔଷଧଟି ଗୋଟେ ଚମତ୍କାରୀ ଆୟୁର୍ବେଦିକ ଔଷଧ, ଯାହା ଆପଣଙ୍କ ଶରୀରର କିଛି ବି କ୍ଷତି କରିବନି। ତେଣୁ ଆପଣ ନିଜ ଯୌନ ଇଚ୍ଛାକୁ ପୂରା କରିବା ପାଇଁ ବଜାରରୁ ବିଷ କିଣିବା ଅପେକ୍ଷା ଏ ଔଷଧକୁ ନିଜ ଘରେ ବନେଇ ପ୍ରୟୋଗ କରନ୍ତୁ ଆଉ ନିଜ ସହବାସର ଚରମ ସୁଖକୁ ଉପଭୋଗ କରନ୍ତୁ। ଫ୍ରେଣ୍ଡସ୍, ଏ ଔଷଧଟି ଆୟୁର୍ବେଦ ଶାସ୍ତ୍ର ଚିକିତ୍ସା ଚନ୍ଦ୍ରୋଦୟର ଗୋଟେ ଶକ୍ତିଶାଳୀ ଔଷଧ।